ଆପଣମାନଙ୍କ ବହୁତ ବଡ଼ ସୁଯୋଗ। ଏନ୍ଟିପିସିରେ ସରକାରୀ ଚାକିରି ପାଇବାର ସୁଯୋଗ। ଖାଲି ପଡ଼ିଛି ଶତାଧିକ ପଦବୀ। ନ୍ୟାସନାଲ ଥର୍ମାଲ ପାୱାର ପ୍ଲାଣ୍ଟ ଲିମିଟେଡରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏନ୍ଟିପିସିରେ ଚାକିରି ପାଇଁ ଏକାଧିକ ପଦବୀରେ ନିଯୁକ୍ତି ହେଉଛି। ମେକାନିକାଲ ଇଞ୍ଜିନିୟର, ଇଲେକ୍ଟ୍ରିକାଲ ସମେତ ଅନେକ ପଦବୀ ଖାଲି ପଡ଼ିଛି। ଏସବୁ ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀ ଏନ୍ଟିପିସିର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏସବୁ ପଦବୀରେ ଆବେଦନ କରିବାର ଶେଷ ତାରିଖ 6 ଜୁଲାଇ ରହିଛି। ତେବେ ଜାଣିନିଅନ୍ତୁ ତାର ସମ୍ପୂର୍ଣ୍ଣ ବିବରଣୀ। ପଦବୀ: ମେକାନିକାଲ ଇଞ୍ଜିନିୟର, ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟେସନ ଇଞ୍ଜିନିୟର। ପଦବୀ ସଂଖ୍ୟା 100। ଶିକ୍ଷାଗତ ଯୋଗ୍ୟତା: ଇଚ୍ଛୁକ ପ୍ରାର୍ଥୀଙ୍କ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ପଦବୀ ଅନୁସାରେ ଧାର୍ଯ୍ୟ କରାଯାଇଛି। ଅଧିକ ବିବରଣୀ ପାଇଁ ଅଫିସିଆଲ ସାଇଟର ନୋଟିଫିକେସନ ନିଶ୍ଚିତ ପଢ଼ି ନିଅନ୍ତୁ। ବୟସ ସୀମା: ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀଙ୍କ ସର୍ବାଧିକ ବୟସ 27 ବର୍ଷ ହୋଇଥିବା ଆବଶ୍ୟକ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ ପ୍ରଥମେ ଏନ୍ଟିପିସିର ଅଫିସିଆଲ ୱେବସାଇଟକୁ ଯାଇ ଦିଆଯାଇଥିବା ନୋଟିଫିକେସନ ଲିଙ୍କରେ କ୍ଲିକ୍ କରି ତାକୁ ଡାଉନଲୋଡ୍ କରିଦିଅନ୍ତୁ। ନୋଟିଫିକେସନକୁ ଭଲ ଭାବେ ପଢ଼ି ନିର୍ଦ୍ଦେଶ ଅନୁଯାୟୀ ଆବେଦନ କରନ୍ତୁ। ଯଦି ଆବେଦନ ପତ୍ରରେ କୌଣସି ପ୍ରକାର ତ୍ରୁଟି ଥିଲେ ଏହାକୁ ରଦ୍ଦ କରାଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ରହୁଛି, ଧନ୍ୟବାଦ।